ସମ୍ବଲପୁର ବୁର୍ଲାରୁ ଆସିଛି ଲକ୍ଷ୍ମୀ ସିଂହ ସମ୍ବଲପୁରରୁ ଆସିଛନ୍ତି ସମ୍ବଲପୁରରୁ ଯେତେବେଳେ ଆସିଛନ୍ତି କ'ଣ ପାଇଁକି ଆଜ୍ଞା ଚାରିଥର ଆସିଥିଲୁ ଏଇଟା ପୁରୁଷୋତ୍ତମ ମାସ ଯେହେତୁ ପୁଅକୁ ସେ ନାତୁଣୀ ବାଉଁଶ ପାହାଚରେ ଗଡ଼େଇବାର ଥିଲା ଆଉ ବହୁତ ଖାଲି ଦେଖିପାରିଲେ ଜଗନ୍ନାଥ ମହାପ୍ରଭୁ ଦେହ ବହୁତ ଖରାପ ରହୁଛି କାହାର ଦେହ ଖରାପ ରହୁଛି ବହୁତ ମୋର ହିଁ କ'ଣ ହେଉଛି ଆପଣଙ୍କର ଚାରିଟା ଅପରେସନ୍ ହେଲେଣି ସାର୍ ମୋର ଏଇଟା ଗୋଟେ ଆପେଣ୍ଡିସାଇଟିସ୍ ବାହାରିଗଲା ହଠାତ୍ ବହୁତ ସିରିୟସ୍ ହେଇଗଲି ମାନେ ଡକ୍ଟର କହିଲେ କି ଆଉ ନୋ ଷ୍ଟେଜ୍ରେ ହିଁ ଚାଲିଯିବେ ଆପଣ ସିଗ୍ନେଚର୍ ମାରନ୍ତୁ ଜଲ୍ଦି ବୋଲି କିନ୍ତୁ ନୋ ପିତଟା ଫାଟିବା ଲାଗି ଆଉ ପାଞ୍ଚ ମିନିଟ୍ ଥିଲା ତାପରେ ଡକ୍ଟରମାନେ ଅପରେସନ୍ କଲେ ଭଲ ହେଇଗଲା ସେନ୍ସ ପୁରା ସେନ୍ସ ବି ଜଲ୍ଦି ଆସିଲାନି ସାର୍ ତିନି ଘଣ୍ଟା ପରେ ଆସିଲା ପୁରା ସିରିୟସ୍ କଣ୍ଡିସନ୍ ଥିଲି ଆଉ ଏବେ ବି ସାର୍ ଏବେ ପୁଣି ଇଏ ମଳଦ୍ୱାରରେ ଗୋଟେ ମାଂସ ବି ବଢ଼ିଯାଇଥିଲା ସେଇଠି ବି ମୁଁ ଆମେ କହିଲି ଚାରି ବ୍ରହ୍ମବିଷ୍ଣୁ ମହେଶ୍ୱର ଚାରି ଚାରିଥର ଅପରେସନ୍ ହେଲେଣି ତିନି ଥର ହେଇଗଲା ଏଥର ଚାରିଥର ହେବ ଆଉ ମୁଁ ଏଇଥର ଆଉ ମେଡ଼ିକାଲକୁ ଯିବିନି ଜଗନ୍ନାଥ ତୋରି ତମେ ଯଦି ପୁଅରେ ତୁ ମୋତେ ମା' ବୋଲି ଡାକୁଛୁ ତୁ ଯଦି ମୋତେ ରଖିବୁ ବୋଲେ ରଖିବୁ ମୁଁ ମରି ଯିବିନି କିନ୍ତୁ ଠାକୁର ଏମିତି କଲେ ଧୂପ ବାସନା କଲା ମୋତେ ଠେଲିକିରି ପଠେଇଲା ବାକି ଘରୁ ବାହାରେ ବୋଲି ଜଲ୍ଦି କହିଲେ ବୋଲି ଡକ୍ଟର କହିଲେ ଜଲ୍ଦି ଆଣନ୍ତୁ ଆପଣଙ୍କର ନମ୍ବର ଆସିଗଲାଣି ଆଉ ଏଇଟା 6 ବଜେ ଅପରେସନ୍ କରିବାର ଥିଲା ଆଉ 5ଟାରେ ହିଁ ଅପରେସନ୍ ହେଇଯାଉ ଆଜ୍ଞା ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଗଲି ଅପରେସନ୍ ହେଲି ସେଇଟା ବି 2 ଘଣ୍ଟା ପରେ ମୋର ସେନ୍ସ ଆସିଲା ଏବେ ରଥଯାତ୍ରା ବି ଏବେ ଯେଉଁ ରଥଯାତ୍ରା ହେଲା ରଥଯାତ୍ରା ଦେବି ସନ୍ଧ୍ୟାରେ ଆସିଥିଲି ପଡ଼ିଗଲି ଗୋଡ଼ଟା ଫେକିଥିଲା ମୋର ମେଣ୍ଟାଲିଟିର ପୁଅଟି ବି ଅଛି ସେ ପୁଅ ବି ସିରିୟସ୍ ହେଇଥିଲା ଜଗନ୍ନାଥ ବି ତାକୁ ରଖିଛନ୍ତି ସେଇ ପୁଅ ଲାଗି ସବୁବେଳେ ଦୁଃଖ ଇଆଡ଼େ ଦେହ ବି ଭଲ ରହେନି ତ ପଡ଼ିଗଲି ଯେତେବେଳେ ମୁଁ କହିଲି ଏ ଜଗନ୍ନାଥ ତୁମର ହିଁ ଆଳତି ଦେଖିବା ଲାଗି ଯାଉଥିଲି ଆଉ ପଡ଼ିଗଲି ମୋ ଗୋଡ଼ ଯଦି କିଛି ଫ୍ରାକ୍ଚର୍ ନ ହେଇଥାଉ ଯଦି ଗୋଡ଼ କିଛି ହେଇଯାଏ ମୋ ପୁଅର ସେବା କିଏ କରିବ ତା ଲାଗି ତ ମୁଁ ମରିଗଲି ବି ବଞ୍ଚିବାକୁ ପଡ଼ିବ ଏତିକି କହିକିରି ଯେତେବେଳେ ଜଗନ୍ନାଥ ଗଲି ମେଡ଼ିକାଲକୁ ନେଲେ ରାସ୍ତାରେ ବି ଛାଡ଼ୁନଥିଲେ ଆଜ୍ଞା ଆଳତି ଚାଲିଥାଏ ଭିଡ଼ ଥିଲା ମେଡ଼ିକାଲ ଯାଉଛୁ କହିଲେ ବୋଲି ମୋତେ ଛାଡ଼ିଲେ ଯେତେବେଳେ ମେଡ଼ିକାଲକୁ ଗଲାବେଳେ ସାଙ୍ଗେ ସାଙ୍ଗେ ଡକ୍ଟରମାନେ ଗୋଟେ ବାବୁ ଜଣଙ୍କୁ ମୁଁ କହିଲି ମୋର ପୁଅକୁ ଛାଡ଼ିକିରି ଆସିଛି ମୋର ଟିକେ ଟିକେ ଜଲ୍ଦି ଟିକେ ଦେଖନ୍ତୁ ଟିକେ ଏକ୍ସରେ କାଢ଼ିଦିଅନ୍ତୁ ଏକ୍ସରେ କାଢ଼ିଲା ବେଳେ କିଛି ହେଇନଥିଲା ସାର୍ ଟିକେ ଏମିତି ଛେଚା ମାଡ଼ ହେଇଛି ବୋଲି କହିଲେ ବେଲ୍ଟ ବାନ୍ଧିଲି ହେଇ ଠାକୁରଙ୍କ ପାଖକୁ ଚାଲି ଆଇବାରେ ଆଶା କମ୍ ଥିଲା ତୁ ହିଁ ଜଗା ନେବୁ ବୋଲି କାଲି ଭିଡ଼ ଭିତରେ ବି ପଶିଗଲି ଭିଡ଼ ଭିତରେ ପଶିଗଲା ବେଳେ କଳା ହେଇକି ମୋଟା ହେଇକି ଜଣେ ଆସିଲେ କହିଲେ ମା' ତୁ ରହିଗଲୁ ତୋ ଚା ଚା ତୋର ପୁଅ ତୋ ସ୍ୱାମୀ ସାଙ୍ଗରେ ଦେଖାଉ କହିଲେ ଆଣିଲେ ଛାଡ଼ିକିରି ମୋତେ ଠେଲିକିରି ଆଣିକି ଛାଡ଼ିକି ବାଇଶି ପାହାଚରେ ଛାଡ଼ିକି ଗଲେ ପଛକୁ ଦେଖିଲା ବେଳକୁ ଆଉ କେହି ନାହାନ୍ତି ମନ୍ଦିର ଭିତରେ ବି ମହାପ୍ରଭୁଙ୍କୁ ଅନୁଭବ ଆପଣ କରିଛୁ ହଁ ମନ୍ଦିର ଭିତରେ ବି କରୁଛି ଇନ୍ଦିବା ପାଣି ଆଞ୍ଜୁଳାରେ ବି ସାର୍ ଦେଖିଲି ଜଗନ୍ନାଥଙ୍କ ପାଖରେ ମିଳିଲି ଆଉ ଏଇଠି ତ ଗଜପତି ମହାରାଜ ତାଙ୍କେ ଦେଖୁଛନ୍ତି ମୁଁ ସେଇଟା ଗୋଟେ ଭକ୍ତ ପାଣି ଆଞ୍ଜୁଳାରେ ଯେଉଁ ଦେଖୁଛନ୍ତି କ'ଣ କେମିତି କ'ଣ କରୁଥିଲେ ପାଣି ଆଞ୍ଜୁଳା କେଉଁଠି କ'ଣ ମୋ ଠାକୁର ଘରେ ଜଗନ୍ନାଥଙ୍କ ସାମ୍ନାରେ ହିଁ ଆଞ୍ଜୁଳାରେ ପାଣି ଧରିକି ଯେତେବେଳେ ଦେଖିଲି ଯେ ପୁରା ଜଗନ୍ନାଥଙ୍କର ମୁହଁ ଦେଖିଲା ଗୋଲ ଗୋଲ ଆଖି ଆଉ ପୁରା କଳା ଆକାରରେ ଯେଉଁ ଅଧା ଫଟୋ ରହିକିରି ପୁରା ଦେଖାଗଲା ସେ ଗୋଟେ ଦିନ ଅନୁଭବ କଲି ମୁଁ କହିଲି ଠାକୁର ଆଜି କ'ଣ ଖାଇବେ ନା ଆଜି ମା' ଦେଇପାରିବୁ ତ ଆଜି ମୋତେ କ୍ଷୀର ଲବଣୀ ଟିକେ ଦେବୁ ତ କ୍ଷୀର ଆଉ ସରକିରି ଦହିକିରି ରଖିଦେଲି ଯେତେବେଳେ ରଖିଲି ଠାକୁର ଆଉ ଖାଇଲେ ବୋଲି କେମିତି ଜାଣିଲି ବୋଲି ଚାରିଆ ଛିଚ ହେଇକି ଠାକୁରଙ୍କ ମୁହଁରେ ପଡ଼ିଛି ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଅନୁଭବ କରନ୍ତି ହଁ ଯାହିଁ ଗଲେ ଘରୁ ବାହାରିଲେ ହିଁ ଠାକୁରଙ୍କୁ କଲେ ଏବେ ଘରୁ ବି ଚୋରି ହେଇଗଲା ଆଜ୍ଞା ଏବେ ଗଲା ଏବେ ଫେବୃଆରୀ ମାସରେ ଲକ୍ଷ୍ମୀଙ୍କର ମାଣ ସବୁ ଲକ୍ଷ୍ମୀ ନାରାୟଣ ବ୍ରତପେଠି ସବୁ ଠାକୁର ଘରୁ ଚୋରି ହେଇଗଲା କାନ୍ଦିଲି ଜଗନ୍ନାଥଙ୍କ ମନ୍ଦିର ଗଲି ସେଇଠୁ ଜଣେ ଆସିଲେ ମାଆ ଖରାରେ ଆସିଲୁ 2 ବଜିଲାଣି ଜଗନ୍ନାଥ ମନ୍ଦିରରେ କାନ୍ଦିଲି ଲକ୍ଷ୍ମୀ ମାଆକୁ ଚୋରି କରି ଆମର ସମୁଦ୍ର ଠାକୁର ଘରୁ ସବୁ ଲକ୍ଷ୍ମୀ ନାରାୟଣ ଯେହେତୁ ନେଇଗଲେ ମୋର ଘର ଲକ୍ଷ୍ମୀ ହିଁ ନେଇଗଲେ ମୋର ସିରି ଛାଡ଼ିଗଲା ବୋଲି ଆମ ମନ ଠିକ୍ ନାହିଁ ଆଜ୍ଞା ନିଶ୍ଚିତ ଭାବରେ ମାନସିକ ଯେତେବେଳେ ଅଶାନ୍ତି ବା ମାନସିକ ଅସନ୍ତୁଳିତ ରହିଛି କ୍ଷେତ୍ରକୁ ଆସିଛନ୍ତି ପ୍ରଭୁଙ୍କୁ ଜଣାଉଛନ୍ତି ଏଥିରୁ ମୁକ୍ତି ପାଇବା ପାଇଁ ହଁ ଏଥିରୁ ମୁକ୍ତି ପାଇବା ପାଇଁ ବିଶ୍ୱାସରେ ହିଁ ଭଗବାନ ଅଛନ୍ତି ଗାଁ ପାଖରେ ମନ୍ଦିର ଜଗନ୍ନାଥଙ୍କର ଅଛି ଅଛି ଅଧା କିଲୋ ଗୋଟେ କିଲୋମିଟର ଦୂର ସେଠି ବି ଯାଆନ୍ତି ଦର୍ଶନ କରିବାକୁ ପୁଣି ଏଠିକି ପୁରୀକି ଆସନ୍ତି ନା ମନ ଟିକେ ହଁ ନାଇଁ ପୁରୀକି ଆସିବାକୁ ବହୁତ ଇଚ୍ଛା ଥିଲା ନାତୁଣୀ ଗୋଟେ ବି ହେବା 4 ବର୍ଷ ହେଲା ଡକ୍ଟର ବି ମନା କରିଥିଲା ପୁଅର ଗୋଟେ ଖରାପ ହେଲା ପରେ ଆଉ କିଛି ହେବନି ସାନ ପୁଅର ଯେଉଁ ଠାକୁରଙ୍କୁ ନାଁ ନେଲି ମୁଁ କହିଲି ନାଇଁ ବାପାରେ ତୁ ମୁଁ ବାପା ହେଇପାରିବୁନି କାନ୍ଦେନା ମୁଁ ଯେତେବେଳେ ମାଡ଼ ହେଇକିରି ଅଛି ମୁଁ ଠାକୁର ଘରୁ ସବୁ ଠାକୁରଙ୍କୁ ବି ସ୍ୱଜନ କରିଦେଇ ଯଦି ଠାକୁର ସନ୍ତାନ ଟିକେ ନଦେଲେ କହିରି କାନ୍ଦିଲି ଜଗନ୍ନାଥ ମନ୍ଦିର ଗଲି ପୂର୍ଣ୍ଣମୀ ଉପବାସ କଲି
कार प्रथम उपवास कला दिन जाऊँगी कारे बाड़े ही गली कार बोल किन्तु कले माउसी इत्ते ही गिर जाने बूढ़ा लोग आगे मतलब ठेली देले कोयले माउसी इत्ते ही गिर ठाकुर ठाकुर हो चंदे साड़ी उल्टे गिर पिन चंदे अब आज चंदे पूरा कार कार पूरा लगी जाई थी कहाँ वो घर आजी कोई न थी आज सिंह द्वार जगन्नाथ मंदिर ने बलभद्र सुभद्रा जगन्नाथ सुदर्शन ठाकुर आगे आज अनुभूति कह घर आज तक क्या कही नी दस वर्ष हो गल नकुआ बा अकुआ कथा भी जगन्नाथों पाखे मन को मन कही जाए घर मंदिर गल राग कह जाए जिते बड़े देखिए मंदिर कहे ना ना नहीं कि पलि जाए मंदिर बाहर के भोक लगे के शोष लगे तीन टा चार भी भोक रही जाए आज भोक शोष जानी ठाकुर आशीर्वाद जिते बड़े ठाकुर उपासना करती पूजा करती नाम नि भोक भी भूली जाती शोष भी हुए हाँ स्वप्न कही कहबुन बोली श्लोक आजन के शिखे ठाकुर मत प्रभु पाखे आसी दुख जनाऊंट प्रभु निश्चित भाव में तार मार्ग देखे धन्यवाद देवी जय जगन्नाथ टीवी पक्ष गोटे पुस्तक प्रदान करें।